কেও ভাষা ওড়িশাৰ ৰাজভাষা ৰূপে মান্যতা পৰীক্ষাৰে এমি আছে মৰহা মানে ডেছ ভাষা কোনোাৰ ৰাজভাষা ৰূপে মান্যতা উত্তৰটি যদি আছোঁ কমেণ্ট কৰো উত্তৰ টিচি পাৰ্চি মৰহা মানে পাৰ্চি ভাষা কোনোাৰ ৰাজভাষা ৰূপে মান্যতা নেক্সট আমি যোৱা দিন নম্বৰ কোৱশ্চন কু ଦୁଇ ନମ୍ବର କୋଶ୍ଚନଟି ହେଉଛି କେଉଁ ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ ପରୀକ୍ଷାରେ ଆସିପାରେ ଡେସ୍ ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି ଅଠରଶହ ଅଣପଚାଶ ଅଠରଶହ ଅଣପଚାଶ ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ ନେକ୍ସଟ ଆମେ ଯିବା ତିନି ନମ୍ବର କୋଶ୍ଚିନ୍କୁ ତିନି ନମ୍ବର କୋଶ୍ଚିନ୍ଟି ଅଛି ଗଞ୍ଜାମ ଜିଲ୍ଲା କେଉଁ ପ୍ରଦେଶ ଅନ୍ତର୍ଗତ ଥିଲା ବା ଗଞ୍ଜାମ ଜିଲ୍ଲା ଡେସ୍ ପ୍ରଦେଶ ଅନ୍ତର୍ଗତ ଥିଲା ଉତ୍ତରଟି କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି ମାଡ୍ରାସ ପ୍ରଦେଶ ଗଞ୍ଜାମ ଜିଲ୍ଲା ମାଡ୍ରାସ୍ ପ୍ରଦେଶ ଅନ୍ତର୍ଗତ ଥିଲା ନେକ୍ସଟ ଆମେ ଯିବା ଚାରି ନମ୍ବର କୋଶ୍ଚନକୁ ଚାରି ନମ୍ବର କୋଶ୍ଚନଟି ଅଛି କେବେ ଗଞ୍ଜାମ ଜିଲ୍ଲାର ଲୋକମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ରସୁଲକୋଣ୍ଡା ଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଆହ୍ବାନ କରିଥିଲେ ବା ଡେସ୍ ମସିହାରେ ଗଞ୍ଜାମ ଜିଲ୍ଲାର ଲୋକମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ରସୁଲକୋଣ୍ଡାଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଆହ୍ୱାନ କରିଥିଲେ ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି ଅଠରଶହ ସତୁରି ସେପ୍ଟେମ୍ବରରେ ତାହେଲେ ଅଠରଶହ ସତୁରି ସେପ୍ଟେମ୍ବରରେ ଗଞ୍ଜାମ ଜିଲ୍ଲାର ଲୋକମାନେ ଓଡ଼ିଶା ଡିଭିଜନରେ ମିଶିବା ପାଇଁ ରସୁଲକୋଣ୍ଡା ଠାରେ ସଭା କରି ସମସ୍ତ ଓଡ଼ିଆଙ୍କୁ ଆହ୍ୱାନ କରିଥିଲେ ନେକ୍ସଟ ଆମେ ଯିବା ପାଞ୍ଚ ନମ୍ବର କୋଶ୍ଚନକୁ ପାଞ୍ଚ ନମ୍ବର କୋଶ୍ଚନଟି ହେଉଛି ସମ୍ବଲପୁର ଜିଲ୍ଲା କେଉଁ ପ୍ରଦେଶ ଅନ୍ତର୍ଗତ ଥିଲା ବା ସମ୍ବଲପୁର ଜିଲ୍ଲା ଡେଶ ପ୍ରଦେଶ ଅନ୍ତର୍ଗତ ଥିଲା ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ ଉତ୍ତରଟି ହେଉଛି କେନ୍ଦ୍ରୀୟ ସମ୍ବଲପୁର ଜିଲ୍ଲା କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ଥିଲା ନେକ୍ସଟ ଆମେ ଯିବା ଛଅ ନମ୍ବର କୋଶ୍ଚିନ୍କୁ ଛଅ ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା ଛଅ ନମ୍ବର କୋଶ୍ଚିନ୍ଟି ଅଛି ସମ୍ବଲପୁର ଜିଲ୍ଲାରେ କେଉଁ ଭାଷା ସରକାରୀ ଭାଷା ରୂପେ ପ୍ରଚଳିତ ହେଉଥିଲା ମାନେ ସମ୍ବଲପୁର ଜିଲ୍ଲାରେ ଡେଶ ଭାଷା ସରକାରୀ ଭାଷା ରୂପେ ପ୍ରଚଳିତ ହେଉଥିଲା ଉତ୍ତରଟି ଯଦି ଆସୁଛି ନିହାତି କମେଣ୍ଟ କରନ୍ତୁ ପ୍ରାକ୍ଟିସ୍ ହେଇଯିବ ଉତ୍ତରଟି ହେଉଛି ହିନ୍ଦୀ ଭାଷା ସମ୍ବଲପୁର ଜିଲ୍ଲାରେ ହିନ୍ଦୀ ଭାଷା ସରକାରୀ ଭାଷାରୂପେ ପ୍ରଚଳିତ ହେଉଥିଲା ନେକ୍ସଟ ଆମେ ଯିବା ସାତ ନମ୍ବର କୋଶ୍ଚିନ୍କୁ ସାତ ନମ୍ବର କୋଶ୍ଚିନ୍ଟି ହେଉଛି ଆଧୁନିକ ଓଡ଼ିଆ ସାହିତ୍ୟର ପୁରୋଦାଗଣ କିଏ କିଏ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟ ଥିଲେ ତାର ଯେଉଁ ପୁରଦାଗଣ ସବୁ କିଏ କିଏ ରହିଥିଲେ ଉତ୍ତରଟି ଯଦି ଆସୁଛି କମେଣ୍ଟ କରନ୍ତୁ উত্তৰটি হ'ল মধুসূদন দাস গোপালচন্দ্ৰ প্ৰহৰাজ লক্ষ্মীকান্ত মাপাত্ৰ ৰাধানাথ ৰায়ধুসূদন ৰাও গংগাধৰ মেহেৰ আধুনিক অড়ীয়া সাহিত্য পুৰধা ভিত্তিৰে মধুসূদন দাস ৰৈছিলে গোপালচন্দ্ৰ প্ৰহৰাজ ৰৈ লক্ষ্মীকান্ত মাহপাত্ৰ ছিলে ৰাধানাথ ৰায়ে মধুসূদান ৰাও ছিলে গংগাধৰ মেহেৰ ঠিক নেক্সট আমি যোৱা আঠ নম্বৰ কোৱশ্চন কু ভিডিঅ' শেষৰ আপোনাৰ কেতো কন আনচৰ ঠিক কলে মই নিতি কমেণ্ট কৰোঁ আঠ নম্বৰ কেশচন টি হ'ল উৎক সভা অনুষ্ঠান কেও মচাৰে গঠন হৈ মানে উৎকল সভা অনুষ্ঠান ডেছ মচাৰে গঠন হৈছিলে হৈছিল হৈছিল হ'ব উত্তৰটি যদি আছোঁ কমেণ্ট কৰোঁ উত্তৰটি হায়শী মচাৰে উৎকল সভা অনুষ্ঠান অয়াশী মচহ গঠন হৈছিল ନେକ୍ସଟ ଆମେ ଯିବା ନଅ ନମ୍ବର କୋଶ୍ଚିନ୍କୁ ନଅ ନମ୍ବର କୋଶ୍ଚନଟି ଅଛି ଉତ୍କଳ ସଭାରେ କେଉଁ ପ୍ରମୁଖ ମନୀଷୀଗଣ ଥିଲେ ମାନେ ଉତ୍କଳ ସଭାରେ କେଉଁ ପ୍ରମୁଖ ମନୀଷୀଗଣ ରହିଥିଲେ ବା ଡେସ୍ ପ୍ରମୁଖ ମନୀଷୀଗଣ ରହିଥିଲେ କିଏ କିଏ ଥିଲେ ଉତ୍ତରଟି ହେଉଛି ରାଧାନାଥ ରାୟ ପ୍ୟାରିମୋହନ ଆଚାର୍ଯ୍ୟ ଗୌରୀଶଙ୍କର ରାୟ ଉତ୍କଳ ସଭାରେ ରାଧାନାଥ ରାୟ ପ୍ୟାରିମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟ ରହିଥିଲେ ନେକ୍ସଟ ଆମେ ଯିବା ଏପାଟର ଶେଷ କୋଶ୍ଚିନ୍ दस नंबर क्वेश्चन दस नंबर क्वेश्चन टी कौन देखा ओडिया भाषा रे पाठ्यपुस्तक संख्या बहुत कम थी कहीं भाषा रे पाठ्यपुस्तक संख्या बहुत कम थी कहीं उत्तर टी आ कमेंट कर उत्तरटी छाप छापाखाना अभाव और बुद्धिजीवी स्वल्पता हेतु ओडिया भाषा रे पाठ्यपुस्तक संख्या बहुत कम थी कहीं छापाखाना अभाव थी और बुद्धिजीवी स्वल्पता हेतु ଓଡ଼ିଆ ଭାଷାର ପାଠ୍ୟପୁସ୍ତକ ସଂଖ୍ୟା ବହୁତ କମ୍ ଥିଲା ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଭଲ ଲାଗେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସାଙ୍ଗମାନଙ୍କୁ ସେୟାର୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟୁ ଘଣ୍ଟା ନେବା ପାଇଁ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଧନ୍ୟବାଦ